ଆସନ୍ତୁ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ଅଧୁରା ମୂର୍ତ୍ତିର କାହାଣୀ। ପୁରାଣ କହେ ସେତେବେଳେ ମହାପ୍ରଭୁ ନୀଳମାଧବ ରୂପରେ ପୂଜା ପାଉଥିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଦେଲେ, ଏକ ଦାରୁ ଭାସି ଆସିବ, ସେଥିରେ ମୋର ମୂର୍ତ୍ତି ତିଆରି ହେବ। ସତକୁ ସତ ଦାରୁ ଭାସି ଆସିଲା। ସ୍ୱୟଂ ବିଶ୍ୱକର୍ମା ବୃଦ୍ଧ ରୂପରେ ଆସି କହିଲେ, ମୁଁ ମୂର୍ତ୍ତି ତିଆରି କରିବି, କିନ୍ତୁ 21 ଦିନ ପର୍ଯ୍ୟନ୍ତ ଦୁଆର ଖୋଲା ହେବ ନାହିଁ। ରାଜାରାଣୀ ସମ୍ମତି ଦେଲେ। କିନ୍ତୁ କିଛି ଦିନ ପରେ ଭିତରୁ କୌଣସି ଶବ୍ଦ ଶୁଣା ନ ଯିବାରୁ ରାଜାରାଣୀ ଚିନ୍ତିତ ହୋଇପଡ଼ିଲେ। ରାଣୀଙ୍କ ଅନୁରୋଧରେ ରାଜା ଦୁଆର ଖୋଲିଦେଲେ। କିନ୍ତୁ ଏ କ'ଣ ଅଧୁରା ମୂର୍ତ୍ତି, ହାତ ନାହିଁ, ପାଦ ନାହିଁ। ବୃଦ୍ଧ କାରିଗର ଉଭେଇ ଗଲେ। ମହାପ୍ରଭୁଙ୍କର ଏପରି ରୂପ ଦେଖି ରାଜା ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ସେତିକିବେଳେ ଶୂନ୍ୟବାଣୀ ହେଲା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏଇ ରୂପରେ ହିଁ ପୂଜା ପାଇବି। ମହାପ୍ରଭୁ ନିଜ ଇଚ୍ଛାରେ ଅଧାଗଢ଼ା ରହିଗଲେ। ସେହିଦିନଠାରୁ ସେ ଅଧୁରା ମୂର୍ତ୍ତି ରୂପରେ ପୂଜା ପାଇଲେ। ତାଙ୍କ ଇଚ୍ଛା ହିଁ ସର୍ବୋପରି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରାଧେ ରାଧେ।